ଦେଖୁନ ତମେ ଭୁବନେଶ୍ୱର ବୋଲିଂ କରୁଥିଲେ କି ତା ଦେଖ ଭଲ ହେଇଛି ଭଲ ହେଇଛି ବ୍ୟାଟ୍ ଭୁବନେଶ୍ୱରରେ କଲର୍ ଫଲ ଜିନିଷ କରୁଛନ୍ତି ଭୁବନେଶ୍ୱରରେ ଅଧିକ ପଇସା ନା ରେଟ୍ ଅଲଗା କଲର୍ ଏୟା କହିବେ କଲର୍ ଫିନିସିଂଟା ଭଲ ହେଇଛି କଲର୍ ସେ ଆଉ କିଛି କରିକି ଦେବେ କହୁଥିଲେ ମୁଁ କହିଲି ଯାହା ସେ ରଞ୍ଜନ ଯାଇଥିଲେ ରଞ୍ଜନ ସାର୍ ଯାଇଥିଲେ ଯାହା ଦେଖ ଯେଉଁଟା ତମକୁ ପସନ୍ଦ ଲାଗିବ ସେଠି ଦେବ ବେଶୀ କଲର୍ ଦିଆହେଲା ସେ ଚାହୁଁଥିଲେ ଆଉ ଟିକେ ଚିକିଚିଆ କରିବ ମୁଁ ଏତେ ଚିକିଚିଆ ଭଲ ଲାଗେ ଆଉ ଦୁଇ ତିନିଟା ଦେଖିଦେଲେ ସେ ଯେ ମୋତେ କିଛି କଲର୍ ଟିକେ ଏତେ ଭଲ ଲାଗେ ଭିତରକୁ ଭିତରକୁ ପଡ଼ିବ ପ୍ଲାଏବୋର୍ଡ଼ର ଏଇ ଯେଉଁ ଇଏ ପଡ଼ିବ ମୁଁ ଦେଖିନି ଆମେ ତ ଆସିଲା ବେଳେ ପଟେଇ ପକେଇଲି ପ୍ଲାଏ ମାନେ କମଜୋର ହବନି ଏଇ
অস্থায়ী কভার গোটা দিয়ে ফিল করা। হ্যাঁ ଗଦି ପଟା ତ ସବୁ ପ୍ଲାଏ କରୁଛନ୍ତି ଆଉ କ'ଣ ପଟା ପକଉଛନ୍ତି ଚାବି କ'ଣ ଗଲେ ଏପଟ ସାଇଡ଼ ତ ଆପଣ ଖୋଲିବେ ଏପଟ ସାଇଡ଼ ଖୋଲିପାରିବେ ଆଉ ସେ ରହିବ ଯଦି ନଷ୍ଟ ହେଇଯାଉ ଖୋଲିବ ମ୍ୟାଗ୍ନେଟ୍ଟା ସବୁବେଳେ ଚାଲିବ ମ୍ୟାଗ୍ନେଟ୍ ସବୁବେଳେ ଚାଲିବ ଲକ୍ କଲେ ମାନେ ଲକ୍ ଭଲ ଆସୁନି ନା ଚାବିଟା ଟିକେ ଭିତରେ କ'ଣ ଚାବିଟା ଭିତରେ କ'ଣ ଖୋଲି ଦବ ମୋର ଟିକେ ସେ ଭଳିଆ ତଳ ଗେଟି ରହିଲେ ରହିଲେ ସେ ବାହାର ରହିବ ଚାବିଟା କୁ ଦିନ ସମୟ କି ଚଲେ କଣ ତାକୁ କି ରହିଲା ବାହାରି କ'ଣ ରହିଲା ଘର ଭିତରେ ତ ସେ ଘଟ ରହିଲା ବାହାରି ମାନେ ଚାବିଟା ସରି ଆଉ ଆଉ ଗୋଟେ ବାହାରେ ଅଛ କି
Thank you.